ମୋ କବିତାର ଶୀର୍ଷକ ମୋ ଗାଁ। ମୋ ଗାଁ ତା ମାଟି, ମୋ ଗାଁ ତା ମାଟି ସବୁଠୁ ବଢ଼ିଆ, ଅତି ଆପଣାର ସିଏ ଅନିନ୍ଦ୍ୟା ଅଦ୍ୱିତୀୟା। ଜନମିଲି ତା ଗର୍ଭରୁ, ପଡ଼ିଲି ତା ଉପରେ, ମା ପରେ ମା ସିଏ, କିଏ ତା ସରି ମୁହଁରେ। କୁନି କୁନି ପାଦରେ ମୋ, କୁନି କୁନି ପାଦରେ ମୋ ତା ଉପରେ ଚାଲିଲି, ଖେଳିଲି କୁଦିଲି କେତେ ଅର୍ଦ୍ଦଳି କରିଲି। ତା ଦାଣ୍ଡ ଧୂଳି ଆଉ ତାପଦର ପଙ୍କାଳ, ଖେଳିକୁଦି ଏକା କଲି କେତେ ନଈ ଓନାଳ। ସକାଳରେ କାଉରାବେ କା କା ସେଠାରେ, ସନ୍ଧ୍ୟା ହେଲେ ନବବଧୂ ଜାଳେ ଦୀପ ଦୁଆରେ। ଦେଉଳରୁ ଘଣ୍ଟ ଶବ୍ଦ ଆସେ ନୀତି ପ୍ରତିରେ, କେଉଁଠାରେ ନାହିଁ ଆଉ ମୋ ଗାଁ ନୀତିରେ। ଗ୍ରୀଷ୍ମେ ଝାଞ୍ଜି ପିଟେ ଯେବେ ସହର ଓ ବଜାରେ, ବହଇ ଶୀତଳ ବା ଗାଁ ଚୁଟ ତୋଟାରେ। ବର୍ଷା ହେଲେ ବାସ୍ନା ଆସେ ମୋ ଗାଁ ମାଟିରୁ, ଫଗୁଣରେ ଫଗୁ ଝରେ ଦୁଃଖ ଧୁଏ ମନରୁ। କୁହୁ କୁହୁ ଗୀତ ପୁଣି କୋଇଲି ତ ଶୁଣାଏ, ଶୈଶବର ନାଚ ଗୀତେ ମନ ମୋ ଭରିଯାଏ। ସକାଳ ତ ଆଣିଦିଏ ନୂଆ ସୂର୍ଯ୍ୟ କିରଣ, ଶ୍ୱାସରୁଦ୍ଧ ହୁଏ ନାହିଁ ବିଶୁଦ୍ଧତା ପବନ। ସନ୍ଧ୍ୟାବେଳେ ଗୋଧୂଳିରୁ ଆସେ ମିଠା ବାସନା, ଗାଈଆଳ ଗୀତେ ପୁରେ ପୁରପଲ୍ଲୀ ଅଗଣା। ଗାଡ଼ି ଶବ୍ଦ ନାହିଁ ସେଠି, ବ୍ୟସ୍ତ ନୁହେଁ ଜୀବନ, ମିଠା ମିଠା ସବୁ ସେଠି ମଧୁଝରା ସପନ। ରାତ୍ରି ସେଠି ଶାନ୍ତ ଅତି, ଶୁଭେ ନାହିଁ ରୋଦନ, ସକାଳର ସୂର୍ଯ୍ୟ ଭରେ ନୂଆ ଆଶା କିରଣ। ପଥପ୍ରାନ୍ତେ କାନ୍ଦେ ନାହିଁ ଅନାଥ କେ ବାହୁନି, ନାରୀ ଏଠି ରକ୍ଷାକର୍ତ୍ତି ଜାୟା ଭଗ୍ନୀ ଜନନୀ। ନଦୀ ନାଳ ଜଳ ସେଠି ପବିତ୍ର ଗଙ୍ଗାଜଳ, ଭାସେ ନାହିଁ ସବଜ ହିଁ ସେ ଅଟେ ସୁଶୀତଳ। ମନ ସେଠି ସ୍ନେହ ଦିଏ ବାନ୍ଧି ରଖେ ବନ୍ଧନେ, ଭାତୃଭାବ ଭରିଦିଏ ସବୁ ହୃଦ ପରାଣେ। ମୋ ଜୀବନ ଜଳିଯାଉ ସେହି ତାର ମାଟିରେ, ମୋ ଗାଁ ଅତି ଭଲ ସ୍ୱର୍ଗଠାରୁ ଊର୍ଦ୍ଧ୍ୱରେ, ମୋ ଗାଁ ଅତି ଭଲ ସ୍ୱର୍ଗଠାରୁ ଊର୍ଦ୍ଧ୍ୱରେ।